ହାଏ, ଗୁଡ଼୍ ମର୍ଣ୍ଣିଂ। ଏବେ ଆସିକି 9:30 ହେଲାଣି, ସକାଳ 9:30 ହେଲାଣି। ଏବେ ଆମେ ବାହାରିଛୁ ମୋ ନଣନ୍ଦଙ୍କ ପାଇଁ ଶାଢ଼ୀ ଆଣିବା ପାଇଁ। ଦ୍ୱିତୀୟା ଓଷା ପାଇଁ ଯାଉଛୁ ଶାଢ଼ୀ କିଣିବାକୁ ଶାଢ଼ୀ ଦୋକାନକୁ। କେମିତିଆ ସବୁ ଶାଢ଼ୀ ମୁଁ ଦେଖୁଛି ଆଉ କିଣୁଛି, ଆପଣମାନଙ୍କ ସହିତ ସେୟାର କରିବି। ସବୁ ଶାଢ଼ୀ ଗୁଡ଼ା ଆମେ ଦେଖିଲୁ। ସେ ମୋ ନଣନ୍ଦଙ୍କ ପାଖକୁ ବି ସବୁ ଫଟୋ ଭିଡ଼ିଓ କରିକି ସବୁ ଛାଡ଼ିଲି। ସେ ଯେଉଁଟା ଚଏସ୍ କଲେ, ମୁଁ ସେଇଟା ତାପରେ ଆଣିଲି। ତାଙ୍କୁ ବେସିକାଲି ପ୍ଲେନ୍ ଲୁଗା ଭଲ ଲାଗେ। ତାଙ୍କୁ ଜମା ବେଶୀ ଫୁଲ, ମାନେ ବଡ଼ ବଡ଼ ଫୁଲ ହେଇଥିବ, ସେ ଲୁଗା ସେ କେବେ ବି ପିନ୍ଧନ୍ତିନି। ଆଉ ସେ ବେସିକାଲି ପ୍ଲେନ୍, ମାନେ ଛୋଟ ଛୋଟ ଫୁଲ, ଟିକି ଟିକି ବୁଟି ହେଇଥିବ, ସେଇ ଟାଇପ୍ର ସେ ପିନ୍ଧନ୍ତି। ଆଉ ସବୁଗୁଡ଼ା ଶାଢ଼ୀ ମୁଁ ତାଙ୍କୁ ଭିଡ଼ିଓ କରିକି ଛାଡ଼ିଲି। ଭିଡ଼ିଓ କରିକି ଛାଡ଼ି ସାରିଲା ପରେ ଫଟୋ ବି ଛାଡ଼ିଲି। ସେ ତାପରେ ଯେଉଁଟା ଚଏସ୍ କଲେ, ମୁଁ ସେଇଟା ଆଣିଲି। ସେ ମୋତେ କହୁଥିଲେ ଯେ ଆଉ ତୁମେ ଯେମିତିଆ ଗୋଟେ ତୁମ ଚଏସ୍ରେ ଆଣ। ମୁଁ କହିଲି, ନା ନା, ତୁମେ ଚଏସ୍ କର ଯେଉଁଟା, ଆମେ ତୁମେ ଯେଉଁଟା ଚଏସ୍ କରିବ, ଆମେ ସେଇଟା ନେବୁ। ତାପରେ ସିଏ ଗୋଟେ ୟା ଭିତରୁ ଚଏସ୍ କଲେ, ଆମେ ସେଇଟା ଫାଇନାଲି ଆଣିଲୁ। ଆଉ ମାନେ ସିଏ ନିଜ ଚଏସ୍ରେ ପିନ୍ଧିଲେ ବେଶୀ ଖୁସି ହେବେ, କାରଣ ଆମେ ଗୋଟେ ଦେଉଥିବା, କାରଣ ସମସ୍ତଙ୍କ ଟେଷ୍ଟଟା ସମାନ ନଥାଏ, କାହାର କେମିତିଆ ଚଏସ୍। ଆଉ ସେଇଥିପାଇଁ ସିଏ କହିଲେ ଯେ ଆଉ ତୁମେ ଗୋଟେ ଯେମିତିଆ ଚଏସ୍ କରିକି ଆଣ ଭାରିମ, ମୁଁ ଆଉ କ'ଣ ଦେଖିବି, ଆଉ ତୁମେ ଗୋଟେ ନେଇଆସ। ମୁଁ କହିଲି, ନା ନା, ଯାହାହେଲେ ଆମେ ତୁମ ଚଏସ୍ରେ ହିଁ ନେବା। ତୁମେ ଯେଉଁଟା ଚଏସ୍ କର, ସେଇଟା ନେବା। ତାପରେ ଆଉ ଆମେ ଚଏସ୍ କରିକି ଧର ଦେଉଥିବା ତାଙ୍କୁ, କାରଣ ସମସ୍ତଙ୍କ ଚଏସ୍ଟା ସମାନ ନଥାଏ। କାହାକୁ କେଉଁଟା, କେଉଁ ପ୍ରିଣ୍ଟ କେମିତିଆ କାହାକୁ ଭଲ ଲାଗିବ। ସେଇଥିପାଇଁ ମୁଁ କହିଲି ଯେ ତୁମେ ଚଏସ୍ କର, ଆମେ ସେଇ ଏକା ପଇସା ଦେବା କ'ଣ ପାଇଁ? ତାଙ୍କ ଚଏସ୍ରେ ନେଲେ ବେଶୀ ଖୁସି ହେବେ ନା ନାହିଁ ସିଏ? ତେଣୁକରି ଝିଅଙ୍କୁ ଖୁସି ରଖିବା ଦରକାର। ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ରୋଷେଇ କରିନଥିଲୁ। ଏଇ ଯେଉଁ ଶାଢ଼ୀ ମାନେ କିଣିବାରେ ଆମର 3 ଘଣ୍ଟା ଖଣ୍ଡେ ପଳେଇଲା ସମୟ। ଆଉ ଆମ ପିଇସିଙ୍କ ପାଇଁ ଆଉ ଆମ ମୋ ନଣନ୍ଦଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଆଣିଲୁ, ତେଣୁକରି ବହୁତ ସମୟ ପଳେଇଲା। ଆଉ ଯାହାହେଲେ ଲେଡ଼ିଜ୍ କିଣିଲେ ମାନେ ନିଶ୍ଚିନ୍ତ ଡେରି। ମୋତେ କିନ୍ତୁ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଥିଲା। ଏଇଟା କିନ୍ତୁ ଟିକେ ପୁରା କପଡ଼ାଟା ପୁରା ପତଳା ତ, ସେଇଥିପାଇଁ ଆଣିଲୁନି। ଆଉ ଏଇ ବ୍ଲାକ୍ ଶାଢ଼ୀ ଗୁଡ଼ା ବହୁତ ଭଲ ଲାଗୁଥିଲା। ମୋର ଫେଭରେଟ୍ କଲର୍ ବ୍ଲାକ୍। ଆଉ ଆମ ମୋ ନଣନ୍ଦଙ୍କର ବି ବ୍ଲାକ୍ ବହୁତ ଚଏସ୍। ଆଉ ସିଏ ବି ଗୋଟେ ବ୍ଲାକ୍ କଲର୍ ହିଁ ଚଏସ୍ କରିଥିଲେ, ସେଇଟା ବି ଆମେ ଆଣିଲୁ। ତାପରେ ଆଣିଲା ପରେ ଏଇଟା ସନ୍ଧ୍ୟାବେଳକୁ ଆମେ ଛୁଆ କହିଲା, ମମି, ଟିକେ ପକୁଡ଼ି ଦୁଇଟା ଛାଣିବ। ତାପରେ ସନ୍ଧ୍ୟାବେଳେ ଛୁଆ କହିଲେ ତ, କହିଲେ, ମମି, ଦୁଇଟା ପକୁଡ଼ି ଛାଣେ। ସେଇଥିପାଇଁ ପକୁଡ଼ି ଛାଣିକି ସନ୍ଧ୍ୟାବେଳେ ଖାଇଲୁ ଦୁଇଟା। ସନ୍ଧ୍ୟା ହେଇଯାଇଥିଲା ନା, ମୁଁ ଆଉ କିଛି ଭୃସଙ୍ଗ ପତ୍ର ହେରିକା ପକାଇବାକୁ ତଳକୁ ଯିବାକୁ ଆଉ ଅନ୍ଧାରରେ ମୁଁ ଗଲିନି। ସେଇଥିପାଇଁ ଖାଲି ଯାଇ ଦେଇକିରି ଛାଣି ଦେଇକି ଦୁଇଟା, ମାନେ ସନ୍ଧ୍ୟାବେଳେ ବସିଥିଲି ତ, ଖାଇଲୁ। ଆଉ ଆଉ ଯଦି ଭିଡ଼ିଓ ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।